ସର୍ପଦଂଶନରେ 9 ବର୍ଷର ଝିଅ ମଞ୍ଜୁଳା ଯନ୍ତ୍ରଣାରେ ଛଟପଟ ହେବା ଘଟଣା। ଏ ସମ୍ପର୍କରେ ଅର୍ଗସରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମଞ୍ଜୁଳାଙ୍କ ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ ପାଇଛି। ରାୟଘର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏକ 4 ଜଣିଆ ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ନବରଙ୍ଗପୁର ସିଡିଏମ୍ଓ ସୂଚନା ଦେଇଛନ୍ତି। ଯେତେବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହି ବିଷୟରେ ଆମକୁ ଜଣାଇଲେ, ଆମେ ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନ ତାଙ୍କ ଘରକୁ ଯାଇଥିଲା, ତା ସହିତ ରାଇଘର ପିଏସି ମଧ୍ୟ ଯାଇଥିଲା। ତାର ଅବସ୍ଥା ଦେଖିକି ଆମେ ସଙ୍ଗେ ସଙ୍ଗେ କଲେକ୍ଟର ସାର୍ଙ୍କୁ ଏହି ବିଷୟ ଜଣାଇଥିଲୁ। କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ତୁରନ୍ତ ଭାବରେ ନବରଙ୍ଗପୁର ମେଡିକାଲ ହେଡ୍କ୍ୱାର୍ଟରକୁ ରେଫର କରିବା ପାଇଁ ଆମେ ତାଙ୍କୁ ରେଫର କରିଦେଇଛୁ। ଏବଂ କଲେକ୍ଟର ସାର୍, କଲେକ୍ଟର ନବରଙ୍ଗପୁର ଆମକୁ ସମ୍ପୂର୍ଣ୍ଣ ଭାବରେ ଆସୁରାନ୍ସ ଦେଇଛନ୍ତି ଯେ ତାଙ୍କର ଯାହା ବି ମେଡିକାଲ ଖର୍ଚ୍ଚ ହେବ ସବୁ ଗଭର୍ଣ୍ଣମେଣ୍ଟ ବହନ କରିବ, ଏବଂ ସେ ସୁସ୍ଥ ହେବା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଯାହା ବି ତାଙ୍କର ମେଡିକାଲ ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟ ସେସବୁ ସବୁ ବହନ କରିବ। ମଞ୍ଜୁଳା ଆଣ୍ଟି ଯିଏକି ଆସି 9 ବର୍ଷର ଝିଅଟିଏ, ଏବେ ଆମେ ତାକୁ ରିସିଭ୍ କଲୁ। ତାର ହିଷ୍ଟ୍ରି ଅନୁସାରେ ମାସେ ତଳେ ତାକୁ ସପ କାମୁଥିଲା, ବର୍ତ୍ତମାନ ତାର ହାତଟି, ତାର ରାଇଟ୍ ହ୍ୟାଣ୍ଡ ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଯାହାକୁ କି ଆମେ କହୁଛୁ ଗ୍ୟାଙ୍ଗ୍ରିନ୍ ହୋଇଯାଇଛି। ବର୍ତ୍ତମାନ ଡକ୍ଟର ସର୍ଜରୀ ସ୍ପେଶାଲିଷ୍ଟ ଆମର ଏଠି ଦେଖିଲେ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଦେଖିଲେ, ତାକୁ ଆମେ ଏସ୍ସିବି ପଠାଉଛୁ। ସେଥିପାଇଁ ଆମେ ତାକୁ ମାଗଣା ଆମ ଆମ୍ବୁଲାନ୍ସ ଦେଇକରି ତାକୁ ଫ୍ରିରେ ଆମେ ତାକୁ ପଠାଉଛୁ। କଲେକ୍ଟର ସାର୍ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସିଏ ମଧ୍ୟ 10,000 ଟଙ୍କା ପେସେଣ୍ଟର ରିଲେଟିଭ୍ ହାତରେ ଦେଉଛନ୍ତି ତା'ର ଏବେକା ଖର୍ଚ୍ଚ ପାଇଁ। ବାକି ଆମେ ପ୍ରତି ଷ୍ଟେପ୍ସରେ ତା'ର ଫଲୋଅପ୍ ନେଉଥିବୁ। ମେଡ଼ିକାଲ ସୁପ୍ରିଣ୍ଟେଣ୍ଡେଣ୍ଟ ଏସ୍ସିବି ମେଡ଼ିକାଲ କଲେଜଙ୍କ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ରଖିଛୁ, ଆଉ ସେ ଅନୁସାରେ ବାକି ଯାହା କିଛି ଆମେ ସରକାରଙ୍କ ତରଫରୁ ସବୁ ବହନ କରାଯିବ।